ଚକଡ଼ ଚକଡ଼ ଭଲ ଚକଡ଼ କାଟିଯିବା ଛତୁ ପୋଡ଼ା ଆଉ ଏ ଯେଉଁ କଦଳୀ ଭଣ୍ଡା କଦଳୀ ମଞ୍ଜା ସବୁ ଦେଶୀ ନୂଆ ନୂଆ ଜିନିଷ ତମେ ଏଠି ବସିବ ସେଠି କହିବ ଆସିବ କରିକି ଦେଖ ତମେ ତା ଏଥିରେ ଏଡ଼ିଟିଂ କଲେ ହାତ ସ୍ପିଡ୍ ହେଇଯିବନି ଆରେ ଗୋଟାଏ 10ଟା ଖଣ୍ଡେ ଦେଖିବ କେତେ ଘଣ୍ଟା କଟ କେଇ ଘଣ୍ଟା କରୁଛି ଘଣ୍ଟା ସେ କ'ଣ ପଟାପଟ ଦେଖେଇ ଦିଏ ଦେଖେଇ ଦିଅନ୍ତି ପଟା ଗୋଟାଏ ଘଣ୍ଟା କରି 4ଟା ଘଣ୍ଟା ଦେଖେଇ ଦେବ ଏଥିରେ 4ଟା ଘଣ୍ଟା ଏଠୁ ହେଲାଣି ହେଲା ଏଇଥର କହିଛି ନା ନାହିଁ ବାବା ମନକୁ ଯାଉନି ବଟ ବଟ କଲେ ମନେ ହେଇଯିବ ନା ଛୋଟ ଛୋଟ ହେଇଯାଉଛି ଜଲ୍ଦି କରି ଦିଟା ହାତ ପଳେଇ କହି 2 ଜଣ କରିଦେବେ ଏମିତି ହବନି ବସିବାକୁ ପଡ଼ିବ ଭଲ କି ତାପରେ ସେ କାଢ଼ିଲା ବେଳେ ଦେଖିବା ଆଉ କହିବା କହିବି କ'ଣ ଲାଜ ହାତ ପଡ଼ି ଯାଉଛି କେତେଟା ବସିଲା 7ଟା ଆଉ ଗୋଟେ ଥାକରେ ବସିବ ଆଉ ଥାକ ହବନି ତ ସେଇଟା କେତେ ମିନିଟ୍ ସିଝିବ 5 ଗୋଟା ଫାଟି ଫାଷ୍ଟଟା କିନ୍ତୁ ଭଲ ହେଇଥିଲା ନା